ଚଳିଲା ରାଘବ ଆଶା ସୀତା ପ୍ରାପତିରେ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ ବୁଢ଼ି ଗଲା ପକାଇଲେ କପି ଯେତେ ଗିରି ବୁଦ୍ଭୁତ ନଦୀ ସେ ଜଳ ଫିପି କୃତ କରି ଯେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ପ ଶୟନେ ଯେ ବୁଦ୍ଧି ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବର ଗିଲା ସେ ସୁକ ସାରଣ କରିଚାର ଯେ ସମସ୍ତଙ୍କୁ ପ୍ରଣାମ। ଆମର ବିଦ୍ୟାଳୟ ବର୍ତ୍ତମାନ ଲକଡାଉନ ଅଛି, ଛାତ୍ରମାନେ ଅଧ୍ୟୟନ କରିବା ପାଇଁ ବଞ୍ଚିତ ଅଛନ୍ତି, ତେଣୁ ହ୍ୱାଟ୍ସଆପ୍ ମାଧ୍ୟମରେ ଘରେ ଥାଇ କିପରି ଛାତ୍ର ଛାତ୍ରୀମାନେ କିପରି ଉପକୃତ ହୋଇପାରିବେ ସେଥିପାଇଁ ପ୍ରୟାସ ଜାରି ରଖିଛୁ। ବାସ୍ତବିକ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଯେଉଁଟା ଆମର ସାହିତ୍ୟ ବହିରେ କିଛି ପରିବର୍ତ୍ତନ ଆଣିଛନ୍ତି, ପୁସ୍ତକରେ ତିନୋଟି ପାଠ ପରିବର୍ତ୍ତନ ହୋଇଛି। ପ୍ରଥମ ପାଠ ଯେଉଁଟା ଥିଲା ଆମର ମାନଗୋବିନ୍ଦଙ୍କର ମହାନତା, ତା ବଦଳରେ ସେ ଭୀମଙ୍କର ସିଂହନାର ରଡ଼ି ସାରଳା ଦାସଙ୍କ ରଚିତ ଗଳ୍ପର ଗୋଟେ ପାଠ ପରିବର୍ତ୍ତନ କରିଛନ୍ତି। କଳିଯୁଗର ସମାପ୍ତି ଓ ମିଶ୍ରବାବୁ ତାକୁ ପରିବର୍ତ୍ତନ କରି ସେ କାଠ ବୋଲି ଗୋଟେ ପାଠଟେ ଦେଇଛନ୍ତି ଗଳ୍ପ ଏବଂ ଏକାଙ୍କିକାରୁ ସୁରସୁନ୍ଦରୀ ଗୋଟେ ଏକାଙ୍କିକା ଥିଲା ତାକୁ ପରିବର୍ତ୍ତନ କରି ଫଲ୍ଗୁ ଗୋଟେ ଏକାଙ୍କିକା ଦେଇଛନ୍ତି। ବାକି ସବୁ ଯେଉଁ ପାଠ ଗୁଡ଼ାକ ଅଛି ତାହା ସେଇ ବଳବତ୍ତର ରହିଛି, ତାହା କିଛି ପରିବର୍ତ୍ତନ ହୋଇନାହିଁ। ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ବହି ଯୋଗାଇ ନ ଦେଇଥିବାରୁ ଆମେ ଦ୍ୱିତୀୟ ପାଠରୁ ଯେଉଁଟାକି ଦ୍ୱିତୀୟ ପାଠ ହେଉଛି ବିଭାଗର ଯେ ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ, ଯେଉଁଟାକି ଶ୍ରେଷ୍ଠ କବି ତଥା ରୀତି ଯୁଗର ଶ୍ରେଷ୍ଠ ବିନ୍ଧାଣୀ ଯେଉଁଟି କବି ସମ୍ରାଟ ଉପେନ୍ଦ୍ର ମଞ୍ଜ ତାହା ରଚନା କରିଛନ୍ତି। ସେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମ ହେଲା ପରେ ପରେ ସେ ରାମ ତାରକା ମନ୍ତ୍ରରେ ଅଧିକାରୀ ହୋଇ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ ବର୍ଣ୍ଣନା କରିବା ପାଇଁ ଆଗଭର ହୋଇଥିଲେ ଏବଂ ଯଦ୍ୱାରା ସେ ବଅକ୍ଷରୁ ଆରମ୍ଭ କରି ବୈଦେଶ ବିଳାସ ରଚନା କରିଥିଲେ। ସେ ବୈଦେଶ ବିଳାସର 40 ଅଂଶବିଶେଷ ହେଉଛି ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ, ଯେଉଁଟାକି ବୈଦେଶ ବିଳାସରୁ ଏହା ସଂକଳିତ ହୋଇଛି ଏବଂ ଏହାର ବିଷୟବସ୍ତୁ ହେଉଛି ରାମାୟଣରୁ ଆସିଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ, ବନବାସ ଗଲା ସମୟରେ ସେ ଶେଷ ସମୟରେ ପହଞ୍ଚିଥିଲେ ପଞ୍ଚବଟୀକୁ। ପଞ୍ଚବଟୀରେ ଗୋଦାବରୀ ନଦୀ ତଟଦେଶରେ ପର୍ଣ୍ଣକୁଟୀର ତିଆରି କରି ନିର୍ମାଣ କରିଥିବା ସମୟରେ ଲଙ୍କାଧିପତି ରାବଣ କୁଟ କପଟର ଆଶ୍ରୟ ନେଇ ଅନ୍ୟାୟ ଭାବରେ ସତୀ ଶିରୋମଣି ସୀତାଙ୍କୁ ସେ ହରଣ କରି ନେଇ ସେ ତା ରାଜ୍ୟକୁ ଚାଲିଯାଇଥିଲା, ଯାହାଦ୍ୱାରା କି ରାମ ଲକ୍ଷ୍ମଣ ସୀତାଙ୍କର ଅନ୍ୱେଷଣ କରିକରି ସେ ହନୁମାନ ସହିତ ସାକ୍ଷାତ ହେଲେ। ହନୁମାନରୁ ଆସିକି ସେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ, ବାଲିକୁ ବଦ୍ଧ କରି ସୁଗ୍ରୀବକୁ ରାଜାଭିଷେକରେ ଅଭିଷିକ୍ତ କରି ସେ କିସିନ୍ଦାର ରାଜା ହେଲେ। ପରବର୍ତ୍ତୀ କ୍ଷେତ୍ରରେ ପ୍ରଭୁ ରାମଚନ୍ଦ୍ର ସେଠାରେ ସୁଗ୍ରୀବଙ୍କର ଆଦେଶ କ୍ରମରେ କିପରି ଭାବରେ ସୀତାଙ୍କୁ ଠାବ କରାହେବ ସେଥିପାଇଁ ଚିନ୍ତା କଲେ ଏବଂ ଚିନ୍ତା କରି ପରବର୍ତ୍ତୀ କ୍ଷେତ୍ରରେ ଚତୁର୍ଦିଗକୁ ବାନର ସେନା ପ୍ରେରଣ କଲେ, ଦକ୍ଷିଣ ଦେବକୁ ଜାମବାନ ଅଙ୍ଗଦ ଏବଂ ପବନସୁତ ହନୁମାନ ଦକ୍ଷିଣ ଦେବକୁ ଆସିଲେ। ଦକ୍ଷିଣ ଦେବରେ ଆସି ସେଠାରେ ସେ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ସେ ସହସ୍ର ଯୋଜନ ଲଙ୍କାଗଡ଼କୁ ଯାଇ ସେଠାରେ ସୀତାଙ୍କର ଠାବ କରି ପୁଣି ପ୍ରତ୍ୟାବର୍ତ୍ତନ ହୋଇ ରାମଙ୍କୁ ବାର୍ତ୍ତା ଦେଲେ ଯେ ସୀତା ବାସ୍ତବିକ ଲଙ୍କାଧିପତି ରାବଣର ଅଶୋକ ବାଟିକାରେ ସେ ବନ୍ଦୀ ଅବସ୍ଥାରେ ଅଛନ୍ତି, ତେଣୁ ତା ପରବର୍ତ୍ତୀ କ୍ଷେତ୍ରରେ ସୁଗ୍ରୀବଙ୍କର ସହାୟତାରେ ପ୍ରଭୁ ରାମଚନ୍ଦ୍ର ସେଠୁ ଦକ୍ଷିଣ ଦେବକୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆସିଲେ ଦେଖିଲେ ଯେ ସହସ୍ର ଜନ ସମୁଦ୍ରରେ କିପରି ଭାବରେ ଅତିକ୍ରମ କରି ସୀତାଙ୍କୁ ଉଦ୍ଧାର କରିବେ ସେଥିପାଇଁ ପ୍ରଭୁ ରାମଚନ୍ଦ୍ର ଚିନ୍ତିତ ହେଲେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେଠୁ ପ୍ରତ୍ୟେକ ବାନର ମାନଙ୍କୁ ନେଇ ସେ ବାନର ସେନା ଭଲୁ ସେନା
ସମସ୍ତେ ବଡ଼ ବଡ଼ ପାହାଡ଼ ପର୍ବତ ଆଣି ସେ ସମୁଦ୍ର ଭିତରେ ଫିଙ୍କିଲେ, ଯଦ୍ୱାରା କି ଆଶ୍ଚର୍ଯ୍ୟ କଥା ଅତଗଡ଼ ସମୁଦ୍ର ଭିତରେ ତା ଲୀନ ହେଇଗଲା, ଯାହାଦ୍ୱାରା କି ପ୍ରଭୁ ରାମଚନ୍ଦ୍ର ବିସ୍ମିତ ହେଲେ, କହିଲେ ଆରେ ଏତେ ବଡ଼ ବଡ଼ ପର୍ବତ ଗୁଡ଼ାକ ପାହାଡ଼ ଗୁଡ଼ାକ ଏହି ସମୁଦ୍ର ଭିତରେ ପକାଯାଉଛି, ଅଥଚ ମାର୍ଗ ସୃଷ୍ଟି ହେଇପାରୁ ନାହିଁ, ଅଥଚ ଦେଖାଯାଉଛି ତାହା ସମୁଦ୍ର ଭିତରେ ଅତଳ ସମୁଦ୍ର ଭିତରେ ଲୀନ ହେଇଯାଉଛି। ଏଇଟା ସେ ଚିନ୍ତିତ କରି ସେ ପ୍ରଭୁ ଜଳଦେବତାଙ୍କୁ ସେ ପ୍ରାର୍ଥନା କଲେ ଏବଂ ସେଠାରେ ସେ ତପସ୍ୟା କଲେ, କୁଶ ଆସନରେ ବସି ଉପବାସରେ ରହି ପ୍ରଭୁ ଜଳଦେବତାଙ୍କୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧ୍ୟାନ କଲେ। ଦୀର୍ଘ ଦିନ ଧ୍ୟାନ କଲା ସତ୍ତ୍ୱେ ମଧ୍ୟ ଜଳଦେବତା ସନ୍ତୁଷ୍ଟ ହେଲେ ନାହିଁ, ଯଦ୍ୱାରା କି ପ୍ରଭୁ ରାମଚନ୍ଦ୍ର କ୍ରୋଧାନ୍ବିତ ହୋଇ ଧନୁଷର ଧରି ସେ ଜଳଦେବତା ଜଳକୁ ଶୁଷ୍କ କରି ରାସ୍ତା ତିଆରି କରିବା ପାଇଁ ପ୍ରୟାସ କଲେ। ଏହି ସମୟରେ ପ୍ରଭୁ ଜଳଦେବତା ଆବିର୍ଭାବ ହେଲେ ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ କ୍ଷମା ପ୍ରାର୍ଥନା ମାଗି ସେ କହିଲେ, ପ୍ରଭୁ ଆପଣ ହେଉଛନ୍ତି ପ୍ରଭୁ ଜଗତର ଭଗବାନ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ ଏବଂ ଆପଣଙ୍କ ପାଖରେ ଅଛନ୍ତି ନୀଳ ଓ ନଳ ଯିଏକି ବିଶ୍ୱକର୍ମାଙ୍କ ପୁତ୍ର, ତାଙ୍କର ସହାୟତାରେ ଏ ସେତୁବନ୍ଧ ବନ୍ଧାଯାଉ ଏବଂ ସେ ତାପରେ ତାଙ୍କର ଆଦେଶରେ ଜଳଦେବତାଙ୍କର ଆଦେଶରେ ପ୍ରଭୁ ରାମଚନ୍ଦ୍ର ସେଠୁ ସେତୁ ନିର୍ମାଣ କରିବା ପାଇଁ ଆରମ୍ଭ କଲେ ଏବଂ ନଳ ନୀଳ ପଥର ଆଣନ୍ତି ପ୍ରଭୁଙ୍କର ସେଠୁ ହନୁମାନ ଜୟ ଶ୍ରୀରାମ ସେ ପଥରରେ ଲିଖିତ କରି ସେହି ସମୁଦ୍ରରେ ଯେତେବେଳେ ଦିଅନ୍ତି ତାହା ଭାସି ଭାସି ହେଇକି ଗୋଟେ ପଥରର ସେତୁ ତିଆରି ହେଲା ଏବଂ ଯଦ୍ୱାରା କି ପ୍ରଭୁ ରାମଚନ୍ଦ୍ର ସେଠୁ ଲଙ୍କାକୁ ପ୍ରବେଶ କଲେ ଏବଂ ସୀତାକୁ ଉଦ୍ଧାର କରିବାକୁ ପ୍ରୟାସ କଲେ। ଏହି ସମୟରେ ରାବଣ ସେଠୁ ତା ଶୋକ ସାରଣକୁ ପ୍ରେରଣ କଲେ, ଯେ ଶୋକ ସାରଣକୁ ପ୍ରେରଣ କରିବା ତାତ୍ପର୍ଯ୍ୟ ଏଇଟା ଯେ ଲଙ୍କାଧିପତି ରାବଣ ଜାଣିବାକୁ ଚାହିଁଲେ ଯେ ପ୍ରଭୁ ରାମଚନ୍ଦ୍ରଙ୍କର ସେନାରେ କେଉଁ କେଉଁ ଯୋଦ୍ଧା ଶକ୍ତିଶାଳୀ ଅଛନ୍ତି ଏବଂ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ଅଛନ୍ତି। ତାପରେ ଏହି ସମୟରେ କଣ ହେଇଛି, ବିଭୀଷଣ ସୀତାକୁ ଫେରସ୍ତ କରିବା ପାଇଁ ଅନୁରୋଧ କଲେ, କାକୁତି ମିନତି କଲେ, କିନ୍ତୁ ବିଭୀଷଣକୁ ନିର୍ଯାତିତ କରି ରାଜସିଂହ ଦ୍ୱାରରେ ତାଙ୍କୁ ରାଜସଭାରେ ଅପମାନିତ କରି ସେହିଠାରୁ ବିତାଡ଼ିତ କରିଥିଲେ, ଯଦ୍ୱାରା କି ତାଙ୍କ ଭାଇ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣରେ ପଶିଥିଲେ। ପ୍ରଭୁ ରାମଚନ୍ଦ୍ର ହେଉଛି ଭାବଗ୍ରାହୀ ଏବଂ ଜଗତର ନାଥ ଜଗନ୍ନାଥ, ତେଣୁ ତାଙ୍କୁ ସେହି ତାଙ୍କୁ ଶରଣ ଦେଇଥିଲେ ଏବଂ ବିଭୀଷଣକୁ ଲଙ୍କାର ରାଜା ହିସାବରେ ଅଭିଷିକ୍ତ କରିଥିଲେ। ଏହାପରେ ଅଧିପତି ରାବଣ ଶୋକ ଓ ଶରଣକୁ ଦୂତ ରୂପରେ ପ୍ରେରଣ କଲେ, ଯାହାଦ୍ୱାରା କି ବିଭୀଷଣକୁ ଏବଂ ଅଙ୍ଗଦକୁ କିପରି ଭାବରେ ପୁଣି ରାମଙ୍କୁ ସହଯୋଗ ନ କରିବେ ସେଥିପାଇଁ ଶୋକ ଓ ଶରଣ ଯାଇକି ବୁଝାଇଲେ। ଅଙ୍ଗଦ ଏବଂ ବିଭୀଷଣ କ୍ରୋଧାନ୍ବିତ ହେବାରୁ ଅଙ୍ଗଦ ତାକୁ ପଚରାଘାତ କଲେ, ଯତ୍ଫଳରେ ଶୋକ ଶରଣ ରାବଣର ରାଜସଭାରେ ପାଦ ତଳେ ପଡ଼ିଲେ ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେଠୁ ସେ ବୁଝିପାରିଲେ। ରାବଣ ତ କିଛି ବୁଝିପାରିଲା ନାହିଁ, କିନ୍ତୁ ଶୋକ ଶରଣ ବୁଝିପାରିଲେ ନିଶ୍ଚିତ ଭାବରେ କିଛି ଗୋଟେ ଶକ୍ତି ଅଛି, ପ୍ରଭୁଙ୍କର ନିଶ୍ଚିତ ଭାବରେ ଭଗବାନ ଜଗତର ନାଥ ଜଗନ୍ନାଥଙ୍କର କିଛି ଗୋଟେ ଶକ୍ତି ଅଛି ଯାହାଦ୍ୱାରା କି ଏସବୁ ଘଟଣା ଘଟୁଛି। ଏହି ଏହି ବିଷୟବସ୍ତୁ ଉପରେ ଆଧାରିତ ଏଥିରେ ସାରତତ୍ଵ ଗୁଡାକ ହେଲା, ଉକ୍ତ ପାଠର ସାରମର୍ମ ହେଲା, ଏକ ସୀତାଙ୍କୁ ପାଇବା ପାଇଁ ଶ୍ରୀରାମଙ୍କ ଲଙ୍କା ଯାତ୍ରା, ଦୁଇ ନମ୍ବର ସିନ୍ଧୁରେ ପର୍ବତ ପକାଇ ବନ୍ଧ ନିର୍ମାଣ ପାଇଁ ଯୋଜନା କିନ୍ତୁ ଅସମ୍ଭବ ହେଲା, ତିନି ଶ୍ରୀରାମ ଉପବାସ ରହି ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା, ଚାରି ବିଭୀଷଣ ଓ ଅଙ୍ଗଦକୁ ରାବଣ କୁଟନୀତି ଦ୍ୱାରା ଫେରାଇବା ସକାଶେ ଶୋକ ଓ ଶରଣକୁ ପ୍ରେରଣ, ପାଞ୍ଚ ବିଭୀଷଣର ଜ୍ୟେଷ୍ଠ ଭ୍ରାତା ରାବଣ ପିତୃତୁଲ୍ୟ ଓ ଅଙ୍ଗଦର ପିତା ଶତ୍ରୁ ଶ୍ରୀରାମ ବୋଲି ବାର୍ତ୍ତା ରାବଣ ପ୍ରେରଣ କରିଥିଲେ, ଆଉ ଛଅ ନମ୍ବର ହେଲା ଶ୍ରୀରାମଙ୍କର ସୈନ୍ୟ ଆକଳନ। ସମ୍ଭାବିତ ପ୍ରଶ୍ନ କ୍ଷୁଦ୍ର ପ୍ରଶ୍ନ ଏକ ମାର୍କର ହେଲା, ଏକ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ଏକ କାବ୍ୟର ନାମ ଲେଖ, ଦୁଇ ଅଙ୍ଗଦର ପିତୃବ୍ୟ କିଏ, ତିନି ବରୁଣକୁ ପ୍ରସନ୍ନ କରିବା ପାଇଁ ରାମ କ'ଣ କରିଥିଲେ, ଚାରି ଶୋକ ଆଉ ଶରଣ କିଏ, ପାଞ୍ଚ ଶୋକ ଆଉ ଶରଣ କେଉଁ ଭେଷ ଧରି ଯାଇଥିଲେ, ଛଅ ବୀରସ ରାବଣ ମନ୍ଦହାସ କାହିଁକି କରିଥିଲେ। ଦୀର୍ଘ ପ୍ରଶ୍ନ ସାତ ମାର୍କର ହେଲା, କ ଶ୍ରୀରାମ ଲଙ୍କାଯାତ୍ରା ନିମିତ୍ତ କିଭଳି ପ୍ରୟାସ କରିଥିଲେ, ପଠିତ କବିତା ଆଧାରରେ ବର୍ଣ୍ଣନା କର। ଖ
ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କରୁ। ସରଳାର୍ଥ ପାଞ୍ଚ ମାର୍କା। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଜି। ଉକ୍ତ କବିତାଟି ଆଶାବରୀ ରାଗରେ ରଚିତ। ପାଠକ ନିଜର ରୁଚି ଅନୁସାରୁ ଯେଉଁ ହିସାବରେ ଗାନ କଲେ ଚଳିବ। ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦଳଙ୍କାର ଓ ଅର୍ଥଳଙ୍କାରେ ପ୍ରଗାଢ଼ ପାଣ୍ଡିତ୍ୟ ଥିଲା, ଯାହାଦ୍ୱାରା ସେ ଶ୍ରେଷ୍ଠ କବି ହିସାବରେ ବିବେଚିତ ହୋଇଛନ୍ତି। ଉକ୍ତ ପ୍ରଶ୍ନାବଳୀ ଗୁଡ଼ାକ ନିଜର ନୋଟ୍ ଖାତାରେ ଲେଖିବେ ଏବଂ ମୋତେ ମେସେଜ କରି ଜଣାଇବେ। ଧନ୍ୟବାଦ।